ଓହୋ ପେଟ କାମୁଡ଼ିଲାଇ ଯାଉଛି ମୁଁ ଝାଡା ଯିବି ଆଉ। ଇରେ ଆମ ପାତିଟା ପଡଲା ଦହିବରା ଖାଉଥିଲା। ଇରେ ତୁ ସେଠି କଣ କରୁଛୁ? ଦାଦା ମୋ ପେଟଟା ଜୋରସୋରେ କାମୁଡୁଛି। ଆରେ ଯଦି ପେଟଟା କାମୁଡୁଛି ମେଡିସିନ ଖାଉନୁ। ସେ ଥାକ ଉପରେ ଥୁଆ ହେଇଛି, ମେଡିସିନ ଟାକୁ ଗରମ ପାଣିରେ ପକେଇ ଖାଇଦବୁ, ହଉ ପେଟ କମିଯିବ। ଆଉ ମୁଁ ଟିକେ ଯାଉଛି କାମରେ, ଆସିଲେ ଦେଖିବି ଆଉ। ହଉ ମୁଁ ଯାଉଛି। ଆରେ ପାତି ନାହିଁ, ମେଡିସିନ ଖାଇଲା ଆଉ କଣ ହେଲା ମୁଁ ଯାଉଛି ଟିକେ ଦେଖି ଆସିବି। ଇରେ ତୁ ସେଠି କଣ କରୁଛୁ? ତମେ କହିଥିଲ ଗରମ ପାଣିରେ ମେଡିସିନ ବୁଡେଇ ଖାଇବା ପାଇଁ, ମୋର ମନେ ନାହିଁ, ସେଇଥିପାଇଁ ପେଟଟା ସେକି ଦଉଥିଲି ଆଉ।